ନିଜକୁ ନୌସେନା ଅଧିକାରୀ କହି ପ୍ରଥମେ ସମ୍ପର୍କ ବଢ଼ାଇଲେ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ବି ରଖିଲେ, ପରେ ଯୁବତୀଙ୍କ ଫଟୋ ଏବଂ ଭିଡ଼ିଓ ଭାଇରାଲ କରିଦେଲେ ଭଳି ଜଣେ ଠକଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଅଭିଯୁକ୍ତର ନାଁ ସୌମ୍ୟ ରଞ୍ଜନ ମିଶ୍ର, ତାଙ୍କ ଘର ଜଗତସିଂହପୁରରେ। ସମ୍ପୃକ୍ତ ଯୁବତୀ ଜଣଙ୍କ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଏକ ପ୍ରୋଫାଇଲ୍ ଖୋଲିଥିଲେ, ସେହି ପ୍ରୋଫାଇଲ୍ ଦେଖି ସୌମ୍ୟ ରଞ୍ଜନ ମିଶ୍ର ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇଥିଲେ। ସୌମ୍ୟ ରଞ୍ଜନ ନିଜକୁ ନୌସେନା ଅଧିକାରୀ ଏବଂ ମୁମ୍ବାଇରେ ଚାକିରି କରୁଥିବା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦର୍ଶାଇଥିଲେ। ଏଭଳି ମିଥ୍ୟା ତଥ୍ୟ ଦେଇ ଯୁବତୀଙ୍କୁ ଫସାଇ ଦେଇଥିଲା ସୌମ୍ୟ ରଞ୍ଜନ। ବିବାହର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଆଉ ଅନ୍ତରଙ୍ଗ ସମୟର ଭିଡ଼ିଓକୁ ରେକର୍ଡ କରିବା ସହିତ ବ୍ଲାକ୍ମେଲିଂ କରୁଥିଲେ। ଏପରିକି ପୀଡ଼ିତାଙ୍କଠାରୁ 50,000 ଟଙ୍କା ବି ନେଇଥିବା ଅଭିଯୋଗ ହୋଇଛି। ମହିଳା ଥାନା ପୋଲିସ ଅଭିଯୁକ୍ତ ସୌମ୍ୟ ରଞ୍ଜନଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ମୋବାଇଲକୁ ଜବତ କରିଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।